ହାଏ ଗୁଡ୍ ମର୍ଣ୍ଣିଂ ନମସ୍କାର ସମସ୍ତଙ୍କୁ ଦେଖନ୍ତୁ ମୁଁ ଏଇଠି ପୂଜା କରିବାକୁ ଆସିଛି ଆଉ ଆପଣମାନେ ସବୁ କେମିତି ଅଛନ୍ତି ନିହାତି ଭଲରେ ଥିବେ ମୁଁ ବି ମୁଁ କେତେବେଳେ ଭଲରେ ରହୁନି ସେମିତି ଆଉ ଦେଖନ୍ତୁ ମୁଁ ପୂଜା କରିବାକୁ ଆସିଛି ପୂଜା କରିସାରିଲା ପରେ ମୁଁ ମନ୍ଦିର ଯିବି ଆଜି ବହୁତ ଡେରି ହେଇଗଲାଣି ସବୁବେଳେ ମୋର ଡେରି ହିଁ ହେଇଯାଉଛି ଏକାଶ ଏକାଶ ଡେରି ହେଉଛି ଆଉ ପୂଜାପୂଜି କରିବି କରିସାରିଲା ପରେ ମନ୍ଦିର ଯିବି ଏଇଠି ଆସି 9:00 ବାଜିଗଲାଣି ପୂଜା କରିବି ସୂର୍ଯ୍ୟ ପୂଜା କରିବି ପୁଣି ମନ୍ଦିର ଯିବି ମନ୍ଦିର ଗଲାବେଳେ ତ ମୋବାଇଲ୍ ନେଇପାରିବିନି ମୁଁ ନେଇକି ଯାଇନି ଚାଲି ଚାଲିକି ମୁଁ ଯାଏ ଯେହେତୁ ଆଉ ମୁଁ ମନ୍ଦିର ଗଲାବେଳେ ଆପଣଙ୍କ ସହ କଥା ହେଉଛି ଗୁଡ୍ ଆଫ୍ଟରନୁନ୍ ଦେଖନ୍ତୁ ଏବେ ଆସିକି ଟାଇମ୍ 5:00 ବାଜିଗଲାଣି ମୁଁ ତା ଶୋଇପଡ଼ିଥିଲି ଆଉ କିଛି ବି ଭିଡ଼ିଓ ବନେଇନି ଦିନରେ ଆଉ ନିଦ ଲାଗିଲା ସେଇଟା ଚାଲି ଚାଲିକି ଗଲି ଏତେ ବାଟ ମନ୍ଦିର ଆସିଲି ରୋଷେଇବାସ କରିବା ଥକା ଲାଗିଲା ଶୋଇପଡ଼ିଲି ମୁଁ ଆଜି ମୋ ପାଇଁ ବି ରୋଷେଇ କରିନି ଯାହା ତାଙ୍କ ପାଇଁ ଔଷଧ କରିଦେଇଥିଲି କାରଣ କାଲି ଅରୁଆ ରାନ୍ଧିଥିଲି ବାବା ଖାଇଥିଲେ ଆଉ ଆଜି ଅରୁଆ ଖାଇବାର ପ୍ରଶ୍ନ ନାହିଁ ଆଉ ତାଙ୍କ ପାଇଁ ଉଷୁନା କର ପୁଣି ମୋ ପାଇଁ ଅରୁଆ କର ଏମିତି ଆଉ କଲା ସେ ମୋତେ ବେଶୀ ବାଧିବ ମୁଁ କଲିନି ଆଜି ମୋ ପାଇଁ ଆଉ ଅରୁଆ ମୁଁ ଏବେ କିଛି ଖାଇନି ଯାହା କ'ଣ ଖାଇଥିଲି ଚୁଡ଼ା ଦୁଇଟା ଖାଇଥିଲି କିଛି ଖାଇନି ଆଉ ଏମିତି ମୋତେ ଭାରି ମାନେ ଇଏ ଲାଗୁଛି ଦୁର୍ବଳ ଲାଗୁଛି ଭଲ ଲାଗୁନି କାଲି ଯାଇ ଭାତ ଯୋଡ଼େ କାଲି ଦେଖିବା ମଙ୍ଗଳବାର କାଲି ପୁଣି ମଙ୍ଗଳବାର ସୋମବାର ସୋମବାର ଆଜି ଗଲା ଆଉ ଅରୁଆ ତ ଖିଆଲାନି ଗଲା କାଲି ପୁଣି ମଙ୍ଗଳବାର କାଲି ବି ଅରୁଆ କାଲି ପୁଣି ମଙ୍ଗଳବାର କାଲି ବି ଅରୁଆ ପ୍ଲସ୍ ବୁଧବାର ତା ପରଦିନ ବି ଅରୁଆ ଠାକୁର ଯେଉଁ ବୁଧେଇ ଭାଦ୍ରବ ମାସ ବୁଧବାର ଓଷା ଅରୁଆ ତାପରେ ଗୁରୁବାର ମୋର ଗୁରୁବାର ଏମିତି ଚାଲିବ ଅରୁଆ ମୁଁ ସେମିତି ଆଡ଼ଜଷ୍ଟ କରିକି କରେ ଅରୁଆ ସେମାନେ ଖାଇବାକୁ ମୋ ବାପା ସମସ୍ତେ ଖାଆନ୍ତି ଖାଲି ବାପା ଖାଇବାକୁ ଭଲ ପାଆନ୍ତିନି ଆଉ ଯେହେତୁ ଶ୍ୱଶୁର ଖାଇବାକୁ ଭଲ ପାଆନ୍ତିନି ତାଙ୍କ ଦେହ ଖରାପ ହୁଏ ଅରୁଆ ଖାଇଲେ ସେଥିପାଇଁ ଆଉ କରେନି ଅରୁଆ ପୁଣି ଉଷୁନା 4 ଲୋକରେ ଅରୁଆ ଉଷୁନା ସବୁ କଲା ବସିକି ଭାତ ବଳୁଛି ନଷ୍ଟ ହେଉଛି ଆଉ କରିନି ଆଉ ଦେଖିବା କାଲି ଅଳ୍ପ ଯୋଡ଼େ ଅରୁଆ କଥା ଖାଇବେ କ'ଣ ମୁଁ ତ ଜାଣିନି ଦେଖିବା କାଲି କ'ଣ ହେଉଛି ଆଉ ମୋ ମୁଣ୍ଡଟା ବି ବହୁତ ଜୋର ବିନ୍ଧୁଛି ଯେଉଁଦିନ ମୁଁ ମାନେ ମୁଣ୍ଡ ଧୋଉଛି ସୋମବାର ମୋ ମୁଣ୍ଡ ହେବା କଥା ଆଉ କ'ଣ ହେଉଛି ମୁଣ୍ଡ ଖାଲି କ'ଣ ଧକ ଧକ ହେଉଛି ଶୋଇଥିଲି ଏବେ ମୁହଁ ଧୋଇକି କଥା ହେଉଛି ଆପଣମାନଙ୍କ ସହିତ ଆଉ ଆଜି କିଛି ଭିଡ଼ିଓ ବନେଇନି ହଁ ଗୋଟେ ଭିଡ଼ିଓ ମୋର ଯେଉଁ ଇଏ ରେସିପିଟା ଅଛି ଆମର ଚିଲ୍ଲି କୋବି ରେସିପିଟା ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିଦେବି କରିନି ଏତେ ଲଙ୍ଗ୍ ହେଇଗଲା ଭିଡ଼ିଓ ଡାଟା ବି ସରିଯାଉଛି ଶୀଘ୍ର କେମିତି କ'ଣ କହିଲାଣି ଡାଟା ବି ବହୁତ ଶୀଘ୍ର ସରିଯାଉଛି ଭିଡ଼ିଓ ଅପଲୋଡ଼୍ କଲା ବସିକି ଆଉ ସେଇଟା ଏଇଥିରେ ସେୟାର କରିଦେବି ଆପଣମାନଙ୍କ ସହିତ ଆଉ ହଁ ପ୍ଲିଜ୍ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ ଆଉ ସ୍କିପ୍ ନ କରିକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଗକୁ ଚିଲ୍ଲି କୋବିର ରେସିପି ବି ସେୟାର କରିଛି ଆପଣମାନଙ୍କ ସହିତ ତ ଏବେ ଚାଲନ୍ତୁ ଯିବା ଚିଲ୍ଲି କୋବି କେମିତି ହେଉଛି ଦେଖିବା ଚାଲନ୍ତୁ ଯିବା ଏଥିରେ ଆଉ ଲୁଣ ପଡ଼ିବନି ଲୁଣ ଗୋଳେଇ କରି ରଖୁଛି ହେଇଠି ଦେଖନ୍ତୁ ତେଲ ବସେଇ ଦେଇଛି ଦେଖନ୍ତୁ କୋବିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇବା ଏଇଟା ହେଲା କର୍ଣ୍ଣଫ୍ଲୋର୍ ପାଉଡ଼ର ବାସ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ିଲା ତାପରେ ଏଥିରେ ଟିକେ ପଡ଼ିବ ଦେଖନ୍ତୁ ସୋୟା ସସ୍ ଟିକେ ପଡ଼ିବ
ଦେଖନ୍ତୁ ଟିକେ ଅଦା ଆଉ ରସୁଣ, କେବଳ ଅଦା ରସୁଣ ବଟା ହେଇ ସେଇ ଟିକେ ପଡ଼ିବ ଅଳ୍ପ ଟିକେ, ଆଉ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଫୁଡ଼୍ କଲର୍, ଫୁଡ଼୍ କଲର୍, ଫୁଡ଼୍ କଲର୍ ଯେଉଁଟାକି ଆମର ଖାଇବା କଥା ତ ନୁହଁ, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କିନ୍ତୁ ଆମ ଓଡ଼ିଆରେ ଗୋଟେ କଥା ନାହିଁ, ଯେଉଁଟା ଆଖିକି ନ ରୁଚିବ ସେଇଟା ପେଟକୁ କେମିତି ରୁଚିବ, ତେଣୁକରି ଏଇଟା ଟିକେ ପକେଇଦେଲେ ଆଖିକି ରୁଚିବ, ତେଣିକି ଯାହା ହେଇଛି ଭିତରେ ହେଇଥିବ ଲୁଣିଆ ଅଲଣା ଯାହା ହେଉଛି ଏଇଟା ପକେଇଦେଲେ ଆଖି ଟିକେ ଦେଖାହବ, ଆଖି ଦୃଷ୍ଟିଆ ଲାଗିବ। ଆଉ ଆମ ଓଡ଼ିଆ ଘରମାନଙ୍କର ଯାହା ପଛେ ଦେହ ଖରାପ ହେଉଛି ହଉ, କିନ୍ତୁ ମାନେ କ'ଣ କହିଲ, ଦେହ ପଛେ ଖରାପ ହେଉଛି ହଉ, କିନ୍ତୁ ଆମର ଟିକେ ମାନେ ଅଏଲ୍ ଥାଏ, ଆମର ଟିକେ ସୁନ୍ଦର ଦେଖାଯିବ, ଆଉ ସେଥିପାଇଁ ଟିକେ ଏଇଟା ପକେଇଦେଲେ ସେଇଟା ଆସିବ ସୁନ୍ଦର। ଦେଖନ୍ତୁ ଏମିତି ପକେଇଦେଲି ସବୁ ମୁଁ, ଜିରା ଅଦା ରସୁଣ ପେଷ୍ଟ, ଆଉ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ସୋୟା ସସ୍ ବାସ୍, ଆଉ ଲୁଣ ତ ମୁଁ ଆଗରୁ ପକେଇଛି ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ପାଣି ଠୋପେ ବି ଦେବେନି, ଦେଖ ମୁଁ ବିଲକୁଲ ପାଣି ଦେଇନି କିନ୍ତୁ ପାଣିଆ ହେଇଗଲାଣି, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବା ତା ଦେହରେ, ମୁଁ ପାଣି ଠୋପେଇ ଦେଇନି କିନ୍ତୁ ପୁରା ପାଣି ହେଇଗଲା, ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବି। ଦେଖନ୍ତୁ ମୁଁ କଢ଼େଇ ବସେଇଛି, ଆପଣ ଏମିତି କରିକି ନା ତେଲ ପକେଇଥିଲି, ଟିକେ ଜିରା, ଆଉ ଟିକେ କଞ୍ଚା ଲଙ୍କା ପକେଇଛି, ଆଉ ପିଆଜ ଏତିକି ପଡ଼ିଛି। ଆଉ ଟିକେ ଦେଖନ୍ତୁ ଟିକେ ପିଆଜ ଜାରି ହେଇଗଲେ, ଅଦା ରସୁଣ ପେଷ୍ଟ, ଦେଖନ୍ତୁ ତାପରେ ଟିକେ କ୍ୟାପ୍ସିକମ୍ ପକେଇଦେବା, ଟିକେ ଲଙ୍କା ଗୁଣ୍ଡ ପକେଇବି, କାରଣ ଚିଲି ଯେହେତୁ ଚିଲି ଛକ୍ ପଡ଼ିବ ରାଗ ଲାଗିବ, ମୁଁ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଉଛି। ଟିକେ ଲୁଣ ପକେଇଲି, କାରଣ ମୁଁ କୋବିରେ ଟିକେ ଅଲଣା ଲାଗୁଥିଲା, ଆଉ ଟିକେ ଲୁଣ ପକେଇଲି ପିଆଜ ଆଉ କ୍ୟାପ୍ସିକମ୍ ପାଇଁ। ଟମାଟୋ ସସ୍ ମୁଁ ଟିକେ ସିମ୍ କରିଦେବି, ହେଇଗଲା ଆମର ଚିଲି କୋବି। ଦେଖନ୍ତୁ
ଦେଖନ୍ତୁ ଏତିକ ପିଠା ସରିବ, ବାସ୍ ଟିକେ ତରକାରୀ ହେବ। ଆଉ ଦେଖନ୍ତୁ ଏଇଠି ବାସନ ଫସନ ପଡ଼ିଛି, ଚାରି ଦିନ ବାସନ ପଡ଼ିଛି, ସଫା ହେବ। ଆଉ ଆସିକି 9:18 ଖଣ୍ଡେ ହେଲାଣି, ସରି 9:18 ହେଇଛି। ଆଉ ଆମ ଏଇ ଘଣ୍ଟାଟା ଫାଷ୍ଟ ଅଛି, ଏଇ ଘଣ୍ଟାରେ 9:18। ଆକ୍ଚୁଆଲି ଏଇଟା ବହୁତ ଫାଷ୍ଟ ଅଛି, ଯେଉଁଟା ମାନେ ଘର ଘଣ୍ଟାରେ ହେଉଛି 9:10 ହେଇଛି ମାତ୍ର। ପିଠା ଆସିଲେ ଖାଇବୁ, ଦିନସାରା ଖାଇନି, ପିଠା ଆସିଲେ ଖାଇବୁ ଆରାମସେରେ ଶୋଇବୁ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍ ମୋ ତରଫରୁ, ବାଏ। ପୁଣି ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ବାଏ।